ଉଠନ୍ତୁ ସାଙ୍ଗମାନେ ଦେଖନ୍ତୁ ଆମ ଘରେ ଆମ ବୋଇଜ ଘରେ ନୂଆ ଘର ତିଆରି ହେଉଛି ଗୋରୁ ମା ଉପରେ ହେଉଛି ଆମ ଘର କମ୍ପ୍ଲିଟ୍ ହେଇଯାଇଛି ବର୍ତ୍ତମାନ ଫ୍ରେଣ୍ଡସ ମାନେ ଭିଡ଼ ଭିଡ଼ କିଛି ବନେଇ ପାରୁନୁ ଆଉ ଘର କମ୍ପ୍ଲିଟ୍ କମ୍ପ୍ଲିଟ୍ ହେଲେ ଆମେ ବନେଇବୁ ଶୀତ ହଉଛି ଗରମ ହଉଛି ମତେ ଘର ଫୁଟେଇନି ବହୁତ କାମ ବାକି ଅଛି ତୋର ବୈଠଲେ କୋଉ ସେଇଠି ଜିନିଷ କିଙ୍କ ଉପରେ ଗ୍ୟାସ୍ ଆଉ ଆପଣମାନଙ୍କୁ ନମସ୍କାର ଦିନ ସକାଳ ଶୁଭ ସକାଳ ଆପଣମାନେ ଭଲ ତାଙ୍କ ମୁଁ ଭଲରେ ଅଛି ଆଉ ଦେଖନ୍ତୁ ଆମର ଉପରେ କେମିତି କ'ଣ କରାଯାଉଛି ହେଇଛି କଥା କହିବ ମାନେ କ୍ୱାଲିଟି ରହିବା ଦରକାର କଥା ହେଲା ଭେଲ୍ୟୁ ରହିବା ଦରକାର।